ନମସ୍କାର, ମୋ ନାଁ ହଉଛି ମିକି ଚଢ଼େଇ ଆଉ ଆମର ବହୁତ ସାରା ଚାଷ ହୁଏ। ଯାଉଛି ଟିକେ ପିଆଜ ଚାଷ ଦେଖିବାକୁ। ଆଉ ଦେଖନ୍ତୁ, କେତେ ବଢ଼ିଆ ପିଆଜ ଗଛ ସବୁ ହେଇଛି। ଆଉ ଏଇଟା ହଉଛି ଆମର ଆମ୍ବ ବଗିଚା, ଯୋଉଥିରେ ବହୁତ ସାରା ଆମ୍ବ ହେଇଛି। ଭାବୁଛି କାଲି ବଜାରରେ ଆମ୍ବ ଗୁଡ଼ିକୁ ସବୁ ବିକ୍ରି କରିଦେବି। ଏଇଆ ଭାବି ଭାବି ମୁଁ ଆସିଗଲି ମୋ ସାଙ୍ଗ ପାଖକୁ, କାଳୁ ପାଖକୁ। କାଳୁ, ଏ କାଳୁ, କାଳୁ! ଆରେ ମିକି, ତୁ କଣ ଏଇ ଟାଇମରେ ଆସିଛୁ? କୁଆଡେ ଯାଇଥିଲୁ? କାଳୁ, ଆମର ଚାଷ କାମ ଦେଖିବାକୁ ସବୁ ଯାଇଥିଲି। ଆଉ ଜାଣିଛୁ, ପିଆଜ ଗଛ ସବୁ ବଢିଆ ହେଇଛି ଆଉ ଏଥର ଆମ ଆମ୍ବ ବହୁତ ସାରା ହେଇଛି। ଭାବୁଛି କାଲି ସବୁ ଜମା କରିକି ବଜାରରେ ସବୁ ତାକୁ ବିକ୍ରି କରିଦେବି। ଏବେ ଯାଉଛି ମୋ ମା ପାଖକୁ, ଗୋଟିଏ ଟୋକରି ଆମ୍ବ ପଠେଇଛି। ମା, ମା ଲୋ ମା, ଦେଖିବୁ ଆସେ, ତୋ ପାଇଁ କଣ ଆସିଛି। ଆମ ବଗିଚାର ଆମ୍ବ ଆସିଛି, ଆସୁନୁ। ତୁ କୁଆଡେ ଗଲୁ? ମା, ଆମ ବଗିଚାରୁ ଆଣିଲି। ଆରେ ବାଃ! ଏ ଶୁଣୁଛ, ଦେଖି ଆସ, ଆମ ବଗିଚାର ଆମ୍ବ ଗୁଡାକ ଦେଖି ଆସ। ମା, ତୁ ଜାଣିଛୁ, ଆମ ବଗିଚାରେ ଗୋଟେ ଯାଦୁର ଆମ୍ବ ଗଛ ଅଛି ଆଉ ସେଇ ଗଛର ଆମ୍ବ ଏସବୁ ଖାଇଲେ ବହୁତ ମିଠା। ଦିନେ ମୁଁ ଆମ ବଗିଚାରେ ଆମ୍ବ ଯାଇକି ତୋଳୁଥିଲି, ସବୁତକ ଆମ୍ବ ତୋଳୁଥିଲି ଆଉ ଦେଖିଲି କିଛି ସମୟ ପରେ ସବୁ ଆମ୍ବ ଗୁଡାକ ପୁଣି ସେଇ ଜାଗାରେ ଆଉ ଗୋଟେ ଗୋଟେ ଆମ୍ବ ହେଇଗଲା। ତାପରେ ସେଇଠୁ ଗୋଟେ ଯାଦୁକରଣୀ ବାହାରି କହୁଛି, ଏଇ ଗଛରେ ଆମ୍ବ କେବେ ସରିବନି, ଯେତେ ଇଚ୍ଛା ଖାଇ ଚାଲ। ଆମ୍ବ ନିଅ ଆମ୍ବ, ସ୍ୱାଦିଷ୍ଟ ଏବଂ ମିଠା ଆମ୍ବ, କିଲୋ 10 ଟଙ୍କା। ଆମ୍ବ ନିଅ ଆମ୍ବ, ଯେତେ ଇଚ୍ଛା ସେତେ ନିଅ, କିଲୋ 10 ଟଙ୍କା। ଆମ୍ବ ନିଅ ଆମ୍ବ। ଏତେ ସମୟ ହେଇଗଲାଣି, ମିକିର ଦେଖା ନାହିଁ। ବଜାର ଯାଇଥିଲା ଆମ୍ବ ଗୁଡିଆକୁ ବିକିବାକୁ। କଣ କରୁଛି କେଜାଣି? ଏତେ ସମୟ ହେଇଗଲାଣି। ମା, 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 ମୁଁ ଆସିଗଲି। ଜାଣିଛୁ ମା, ଆଜି 1 କିଲୋ ନୁହେଁ, ସମସ୍ତେ 2 କିଲୋ 3 କିଲୋ ଲେଖା ଆମ୍ବ ସବୁ ନେଇଗଲେ। ସବୁ ଆମ୍ବ ବିକ୍ରି ହେଇଗଲା। ହଉ ହଉ, ଯା, ମୁହଁ ହାତ ସବୁ ଧୋଇକି ରୋଷେଇ ଘରକୁ ଆ, ମୁଁ ତୋ ପାଇଁ ମୋମୋ ବନେଇଛି। ଆରେ ବାଃ, ମୋମୋ! ଆଜି ବହୁତ ଦିନ ପରେ ମୋମୋ ଖାଇବାକୁ ମିଳିଲା। ମୁଁ ବି ଖାଉଛି ଆଉ ଆପଣମାନେ ବି ଖାଆନ୍ତୁ।